ଆଛୁଳା ନଦୀରେ ଜୀବନ ବାଜି। ଜୀବନ ବଞ୍ଚାଇବାକୁ ମୃତ୍ୟୁ ସହ ରଣ। 23 ବର୍ଷର ଇଏ କି ବିକାଶ, କାହିଁକି ମରଣକୁ ବରଣ କରିବାର ସ୍ଥିତି। ପୁଣି ଖଟିଆ ପୁଣି ରୋଗୀ ବୁହା, ଜୀବନ ବଞ୍ଚାଇବାକୁ ମରଣ ସହ ସଂଗ୍ରାମ। ବ୍ରିଜ୍ ନଥିବାରୁ ରୋଗୀର ଜୀବନ ବଞ୍ଚାଇବାକୁ ଉଛୁଳା ନଦୀରେ ଖଟିଆରେ ଯାଉଛନ୍ତି ରୋଗୀ। ସୁଅ ଏତେ ପ୍ରଖର, ନଦୀ ଭାସିଯିବାର ଆଶଙ୍କାକୁ ଏଡ଼ାଇ ହେବ ନାହିଁ, ତେଣୁ ଅଘଟଣ ଆଶଙ୍କାରେ ଗାଁକୁ ସହଯୋଗ କରିବାକୁ ଆସିଛନ୍ତି ଏତେ ଲୋକେ। ଏହି ଅଭାବନୀୟ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ରାଣୀପତର ଗାଁର। ଗାଁର ମହିଳା ସୁନ୍ଦରୀ ମାଝି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ନଦୀ ଆରପଟେ ରହିଲା ଆମ୍ବୁଲାନ୍ସ, ସେ ପର୍ଯ୍ୟନ୍ତ ସୁନ୍ଦରୀ ମାଝିକୁ ଏଭଳି ବିପଦସଙ୍କୁଳ ଅବସ୍ଥାରେ ବୋହି କରି ନେଇଥିଲେ ଗାଁ ଲୋକେ। ଆଜି ଆମର ଯେଉଁ ପରିସ୍ଥିତି ହୋଇଛି, 2 କିଲୋମିଟର ପେସେଣ୍ଟକୁ ବୋହି କରି ଆଣିଛୁ, ଗାଁକେ ବି ରୋଗୀ ପାଇଁ ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରିଲା, ବହୁତ ଦୁଃଖର ବିଷୟ। ନେତା ମନ୍ତ୍ରୀ ମାନଙ୍କୁ ଆମେ ଆପ୍ଲିକେସନ ମାନେ ଦରଖାସ୍ତ ମାନେ ଦେଇ ଦେଇକରି ଆମେ ଥାକି ଯାଉଛୁ ଆଜ୍ଞା, ଏଇ ଅବସ୍ଥାରେ ଆମେ ମରୁଛୁ। ଯେକୌଣସି ଆମ ରାଣୀପଦର, ଖମନପଡ଼ା, ଟିଗ୍ରାପଡ଼ା, ବାଘପଡ଼ା, ଆମର ଏଇ 3 ଗାଁର ଲୋକ ଝାଡ଼ା ବାନ୍ତି ଅବସ୍ଥାରେ, କି ଯେକୌଣସି ଗର୍ଭବତୀ ମହିଳା ଯେନ୍ଟା ପେସେଣ୍ଟ ଯେନ୍ଟା ହେବା, ଯେକୌଣସି ପେସେଣ୍ଟ କି ଯେକୌଣସି ବଜାରଘାଟ ଆମେ ଦେଇପାରବାର ନାହିଁ, ବହୁତ ଭୋକେ ଶୋଷ ବି ଆମେ ମରିଯାଉଛୁ, ଝାଡ଼ା ବାନ୍ତିରେ ମରିଯାଉଛୁ, ଗର୍ଭବତୀ ଅବସ୍ଥାରେ ସବୁ ପେସେଣ୍ଟ ହେଇକରି ଆମେ ଏମିତି ଅବସ୍ଥାରେ ମରିଯାଉଛୁ ଆଜ୍ଞା। କିଛିଦିନ ତଳେ କୋରାପୁଟ ଦଶମନ୍ତପୁରରେ ଏବଂ ନବରଙ୍ଗପୁର ମୈନତାପଦରରେ ଦେଖିବାକୁ ମିଳିଥିଲା ଏଭଳି ସଙ୍ଗୀନ ଦୃଶ୍ୟ। କେଉଁଠି ଭାରରେ ବୁହା ହେଉଛନ୍ତି ତ ଆଉ କେଉଁଠି ଗର୍ଭବତୀ ଚାଲି ଚାଲି ହସ୍ପିଟାଲ ଯିବା ଦୃଶ୍ୟ ରାଜ୍ୟବାସୀଙ୍କୁ ବିଚଳିତ କରିଛି। କେବଳ ଉପାନ୍ତ ନୁହେଁ, ଉପକୂଳରେ ବି ବିଜେଡ଼ିର ଫମ୍ପା ବିକାଶର ଅସଲ ଚେହେରା ସାମ୍ନାକୁ ଆସିଛି। ସଡ଼କ ନଥିବାରୁ ସଙ୍ଗୀନ ଯନ୍ତ୍ରଣାରେ ଛଟପଟ ରାଜ୍ୟବାସୀ। ସରକାରୀ ତଥ୍ୟ କହୁଛି ରାଜ୍ୟର 5525 ଗାଁକୁ ନାହିଁ ସବୁଦିନିଆ ପକ୍କା ସଡ଼କ। ସଡ଼କ ନଥିବାରୁ ସ୍ୱାସ୍ଥ୍ୟ ସେବାର ଏଭଳି ଦୟନୀୟ ଦୃଶ୍ୟ, ଯାହା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ବିଶେଷ କରି ଅଭିଭୁକ୍ତ କୋରାପୁଟ ଜିଲ୍ଲାରେ ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠାକୁ ଯିବା ପାଇଁ ଆଜି ମଧ୍ୟ ରାସ୍ତା ନାହିଁ, ଯାହାଫଳରେ ଆମର ଯେଉଁ ପ୍ରସୂତିମାନେ ରହିଛନ୍ତି ସେମାନଙ୍କୁ ଠିକଣା ସମୟରେ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ, ଯାହାଫଳରେ ପ୍ରସୂତିମାନଙ୍କର ମୃତ୍ୟୁ ଘଟୁଛି, ଏବଂ ଯେଉଁ ପ୍ରସୂତିମାନଙ୍କୁ ଆମେ ଖଟିଆରେ ମଧ୍ୟ ଆଜି ମଧ୍ୟ ଭୁଆଁ ହେଉଛି, ଆତି ଦୁର୍ଭାଗ୍ୟର କଥା। 23 ବର୍ଷର ଅପାରଗତାର ପରିଣାମ। ବଡ଼ ପ୍ରଶ୍ନ, ରାସ୍ତାରେ କାହିଁକି ଗଡ଼ି ପାରିଲାନି ଆମ୍ବୁଲାନ୍ସ? ଏଥିପାଇଁ ଉତ୍ତରଦାୟୀ କିଏ? ଏହା ବିଜେଡି ସରକାରର ଫମ୍ପା ବିକାଶ ଉପରେ କଳା ଧପା ନୁହେଁ କି? ଆଉ କେତେ ଦିନ ସଡ଼କ ଯନ୍ତ୍ରଣାରେ ଛଟପଟ ହେବେ ରାଜ୍ୟବାସୀ? କଳାହାଣ୍ଡି ଲାଞ୍ଚିଗଡ଼ରୁ ଭାରତ ବିସି ଶୁଭମ ରୋହିଲାଙ୍କ ସହ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।